ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ମୁଁ ସକାଳୁ ସକାଳୁ କ'ଣ କ'ଣ ସବୁ ବନେଇ ସାରିଲିଣି। ସୋୟାବିନ୍ କଷା, ସୋୟାବିନ୍ ଆଳୁ କଷା ଆଉ ଏଇଟା ପନିର। ମୋ ହଜବେଣ୍ଡ କହିଲେ ଆଜି ନେଇକି ଯିବେ ଟିଫିନ୍, ସେଥିପାଇଁ ମୁଁ ଆଜି ଜଲ୍ଦି ବନେଇଦେଲି। କିନ୍ତୁ ସେ ଟିଫିନ୍ ନେଲେନି। ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କେମିତି ବନେଇଲି। ଏଇଟା ଦେଖନ୍ତୁ, ସୋୟାବିନ୍ ଆଳୁକୁ ମୁଁ ଭାଜିକି ରଖିଦେଇଛି ତା ଆଉ ଏଇଟା ପନିର ବି ଭାଜି ଦେଇଛି। ଏଇଟା ପନିର ପାଇଁ ମସଲା ମୁଁ କଷୁଛି ଆଉ ସେପଟରେ ସୋୟାବିନ୍ ପାଇଁ ବି କରୁଛି। ଆଟ୍ ଏ ଟାଇମ୍ ଦୁଇଟା ଯାକ ଏକାଥର ସରିଯିବ। ଏଇଟା ପନିର ପାଇଁ କ'ଣ କ'ଣ ଧଳା ଦେଖାଯାଉଛି, କାହିଁକି ନା ପୋସ୍ତ ଟିକେ ବାଟିଛି ଆଉ ଚାରୁମଗଜ ଆଉ ତା ଦେହରେ ଟିକେ କାଜୁ ପକେଇଛି ଆଉ ଗୋଟେ ଟମାଟୋ। ଆଉ ସେପଟେ ପିଆଜ ଭଜା ହେଉଛି, ପିଆଜଟା ହେଇଗଲାଣି। ତା ସହିତ ପିଆଜରେ କଟା ପିଆଜ ପକେଇ ସାରିଲା ପରେ ତା ଦେହରେ ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କା ଦୁଇଟା ଛେଚିଛି, ସେଇଟା ସୋୟାବିନରେ ପକେଇବା ପାଇଁ। ସେଟା ଛେଚା ମସଲା ସବୁବେଳେ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବେ। ଦେଖିବେ, କରିକି ଥରେ ଛେଚା ମସଲା ଖାଇବେ ନା, ବହୁତ ବଢ଼ିଆ ଲାଗେ। ମୋତେ ଛେଚା ମସଲା ଭଲ ଲାଗେ ବୋଲି ମୁଁ ପ୍ରାୟ ଛେଚା ମସଲାରେ ହିଁ କରେ। ଆଉ ଏଇଟା ପନିର ପାଇଁ। ପନିର ପାଇଁ କ'ଣ କ'ଣ ପକାଉଛି ଦେଖନ୍ତୁ। ଏଇଟା ହେଉଛି ଆମର ଜିରା, ଜିରା ପାଉଡ଼ର ଟିକେ ଆଉ ଟିକେ ଧନିଆ ପାଉଡ଼ର, ଗରମ ମସଲା, କସ୍ତୁରୀ ମେଥି। କସ୍ତୁରୀ ମେଥି ବଢ଼ିଆ ବାସ୍ନା ହୁଏ ଆଉ ବଢ଼ିଆ ଏଇ ଟେଷ୍ଟ ଲାଗେ। ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଛି, ଚିନି ଟିକେ ପକେଇଛି, ହଳଦୀ ଗୁଣ୍ଡ ଟିକେ ପକେଇଛି, ଲୁଣ ଟିକେ ବି ପକେଇଛି। ପକେଇ ତାକୁ କଷିକି କଷିକି ରଖିଦେଇଛି। ଆଉ ଦେଖନ୍ତୁ, ପନିର ପକେଇକି ଏଠି ଏଠି ପୁରା ପନିର ଜଲ୍ଦି ଜଲ୍ଦି ହେଇଗଲାଣି। ମୁଁ ଭଲସେ ଭିଡ଼ିଓଟା କରିନଥିଲି। ନେକ୍ସଟ ଟାଇମ୍ ଯେବେ କରିବି, ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓଟା ଦେବି। ଆଉ ଏଇଟା ପନିର କଷା ହେଇସାରିଲାଣି ଆମର। ଆଉ ସେପଟେ ସୋୟାବିନ୍ ବି ଚାଲିଛି। ସୋୟାବିନ୍ରେ ବି ମୁଁ ପକେଇ ଦେଇଛି ସବୁ କିଛି। ସୋୟାବିନ୍ରେ କ'ଣ ପକେଇଛି? ଦୁଇଟା କଞ୍ଚା ଲଙ୍କା, ଅଦା ଟିକେ, ରସୁଣ ଟିକେ ଆଉ ଟମାଟୋ ଗୋଟେ ପକେଇଛି। ସୋୟାବିନ୍ କଷା ଟିକେ କରୁଛି। ଆଉ ଟିକେ ମୁଁ ତେଲ ଟିକେ ବୋଧେ ଭାବୁଛି ଅଧିକ ହେଇଗଲା। ଯେତେ ଚାହୁଁଛି, ଚେଷ୍ଟା କରୁଛି ତେଲ ଟିକେ କମ୍ ପକେଇବି ଟିକେ, ତଥାପି ଫିର୍ ବି କମ୍ ପକେଇଛି। ଆଉ ଏଇଟା ପନିର। ଆଉ ଏଇଟା ପନିର କଷା ହେଇଗଲାଣି। ତା ଦେହରେ ଟିକେ ପାଣି ଦେଇଦେବା, କାହିଁକିନା ଟିକେ ଆଳୁ ମୁଁ ପକେଇଛି। ପନିର ମୋତେ ବହୁତ ଭଲ ଲାଗେ, ମୋ ଝିଅକୁ ବହୁତ ପସନ୍ଦ। ଆଉ ମୋ ହଜବେଣ୍ଡକୁ ନନଭେଜ୍ ଯେଉଁଦିନ ନ ହୁଏ ନା, ସେଦିନ ସେ ପନିର ବିଲକୁଲ ତ ଖାଇବେନି, ସୋୟାବିନ୍ ତ ଖାଇବାକୁ ବହୁତ ପସନ୍ଦ କରନ୍ତି। ଏଇଟା ଆମର ହେଇଗଲା। ଦେଖନ୍ତୁ, ପନିର ଆଉ ସୋୟାବିନ୍ କଷା। ଏଇଟା ବଢ଼ିଆ ଟେଷ୍ଟ ଲାଗିବ, ପୁରା ଚିକେନ୍ ଭଳିଆ ଲାଗିବ। ଆପଣ ନିଶ୍ଚୟ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Thank you.